ଆଜି ପବିତ୍ର ଦୀପାବଳି ଅବସରରେ ଆମେ ଏଠି ପୁରୀରେ ଏକଜୁଟ ହୋଇଛୁ। ସମ୍ବିତ ପାତ୍ରଜୀ ଆମର ବିଧାୟକ ନୀଲୁ ଭାଇ ଏବଂ ଅନ୍ୟ ବରିଷ୍ଠ ନେତୃଗଣ ଆଜି ଏଠି ଆମେ ଏକଜୁଟ ହୋଇଛୁ। ମମିତା ମେହେର ହତ୍ୟାକାଣ୍ଡ କୁ ନେଇକି ଆମେ ତାଙ୍କ ସ୍ମୃତିରେ ଦୀପ ଜଳେଇକି ଓଡ଼ିଶାରେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଏଭଳିଆ ଭୟଙ୍କର ଘଟଣାକୁ ଚପେଇ ଦିଆଯିବ ନାହିଁ ଏବଂ ଆମେ ତାକୁ ଭୁଲିଯିବା ପାଇଁ ବି ଆଲାଉ କରିବୁ ନାହିଁ। ଯେଉଁ ପ୍ରକାର ଭୟଙ୍କର ଅଭିଯୋଗ ଆସିଛି ଓଡ଼ିଶା ସରକାରର ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କ ବିରୁଦ୍ଧରେ ଯେ ତାଙ୍କର ଏଥିରେ ଇନଭଲ୍ଭମେଣ୍ଟ ରହିଛି ଏବଂ ଏଇଟା ପ୍ରଥମ କେସ୍ ନୁହଁ, ଏଭଳି ଆପଣମାନେ ଜାଣିଛନ୍ତି ବହୁ କେସ୍ ହୋଇଛି ଓଡ଼ିଶାରେ। ମହିଳାମାନେ ଶିଶୁମାନେ ତାଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଆକ୍ରମଣ ଗଣଧର୍ଷଣ ମର୍ଡ଼ର ବଢ଼ି ଚାଲିଛି ଏହାକୁ ଆଉ ସହି ହେବ ନାହିଁ। ତେଣୁକରି ଏହାକୁ ଓଡ଼ିଶାରେ ସବୁ ଜାଗାରେ ଜିଲ୍ଲା ସ୍ତରରେ କ୍ୟାପିଟାଲରେ ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହାକୁ ଉଠାଯାଇଛି। ସମ୍ବିତ ଭାଇ ଦିଲ୍ଲୀରେ ଏହା ଉପରେ ଏକ ବଡ଼ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ଆମର ବିଭିନ୍ନ ଅନ୍ୟ ନେତାମାନେ ଭୁବନେଶ୍ୱରରେ ଏବଂ ଅନ୍ୟ ଜାଗାରେ ଏହାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ସଦାବେଳେ ଉଦ୍ୟମ କରିରଖୁଛୁ ଏବଂ ଏଇ ମାମଲାରେ ଯେଭଳିକି ଆଗରୁ ଏମାନେ ମୁକୁଳି ଯାଇଛନ୍ତି, କେହି ରେସ୍ପନ୍ସିବିଲିଟି ନେଉନାହାନ୍ତି, କେହି ଇସ୍ତଫା ଦେଉନାହାନ୍ତି, ଏଇଟାକୁ ଆଉ ସହି ହେବ ନାହିଁ। ଏଇଟା ଆପଣମାନଙ୍କର କର୍ତ୍ତବ୍ୟ ମଧ୍ୟ 4 କୋଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରକାର ଦୁଃଶାସନ ଚାଲିଛି ଓଡ଼ିଶାରେ। ଆଜି ହେଉଛି ପବିତ୍ର ଦୀପାବଳିର ଅବସର। ଆଜି ଆମେ ପୁରୀ ଧାମ ଭଳି ପବିତ୍ର ସ୍ଥାନରେ ଅଛୁ। ଆଜି ସୁଖର ବିଷୟ ଆଉ ଦୁଃଖର ବିଷୟ ଦୁହେଁ। ସୁଖର ବିଷୟ ଯେ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଛୁ। ଦୁଃଖର ବିଷୟ କି ଯେଉଁଠି 4.5 କୋଟି ଓଡ଼ିଆ ଆଜି ତାଙ୍କର ଘରକୁ ପ୍ରଜ୍ୱଳିତ କରୁଛନ୍ତି, ତାଙ୍କ ଦୀପ ମହୋତ୍ସବ ଆମେ କରୁଛୁ, କିନ୍ତୁ ଜଣେ ଓଡ଼ିଆ ଭଉଣୀ ଆମ ମଧ୍ୟରେ ନାହିଁ। ମମିତା ମେହେର, ଯେଉଁଭଳି ଭାବେ ମମିତା ମେହେରଙ୍କର ହତ୍ୟା ହୋଇଛି, ବ୍ରୁଟାଲ ମର୍ଡ଼ର ତାଙ୍କର ହୋଇଛି, ତାଙ୍କୁ ଛିନ୍ଛତ୍ର କରିକି ମରାହେଇଛି, ଭୟାନକ ଦୃଶ୍ୟ ଆମେ ସମସ୍ତେ ଦେଖିଛୁ ଟିଭି ମାଧ୍ୟମରେ। ତାଙ୍କ ସାଙ୍ଗରେ ଦୁଷ୍କର୍ମ କରି ତାଙ୍କୁ କାଟିକି ତାଙ୍କୁ ପୋତା ହୋଇଛି, ଜଳା ହୋଇଛି, ତାହା ଆମେ ବିସ୍ମୃତ କରିପାରୁନୁ, ତାହା ଆମେ ଭୁଲି ପାରୁନାହୁଁ। ଏଇ ପୁରା ବିଷୟକୁ ନେଇକି ଆଜି ଦୀପାବଳି ଅବସରରେ ଆମେ ସମସ୍ତେ ଗୋଟେ ଗୋଟେ ଦୀପ ମମିତା ଭଉଣୀ ନାଁକୁ ତା ସ୍ମୃତିରେ ଆଜି ଆମେ ଦୀପ ଉତ୍ସବ କରୁଛୁ, ତାଙ୍କ ପାଇଁ ଡେଡିକେଟେଡ଼। ଆମେ ଆଶା କରୁଛୁ ଯେଉଁ ସରକାର ଆଜି ନିଦ୍ରାରେ ଅଛି, ତନ୍ଦ୍ରାରେ ଅଛି, ତାଙ୍କ ନିଦ୍ରା ଭଙ୍ଗ ହେବ। ଦିବ୍ୟଶଙ୍କର ମିଶ୍ର ଯିଏ ଗୃହମନ୍ତ୍ରୀ, ସେ ଇସ୍ତଫା ଦେବେ, ତାଙ୍କ ଇସ୍ତଫା ନିଆ ହେବ। ଏ ପୁରା ବିଷୟକୁ ନେଇକି ଆମର ଜାତୀୟ ସଭାପତି ଆଦରଣୀୟ ଜେପି ନଡ୍ଡା ମଧ୍ୟ ଗୋଟେ 3-member ଟିମ୍ ଗଠିତ କରିଥିଲେ। ସେ ଟିମ୍ ମଧ୍ୟ ଓଡ଼ିଶା ଆସିଥିଲା, ସେ ଟିମ୍ ତାର ତଦନ୍ତ କରି ତା ରିପୋର୍ଟ ନେଇକି ଯାଇଛି। ଯଥାଶୀଘ୍ର ଦିଲ୍ଲୀରେ ନଡ୍ଡାଜୀଙ୍କୁ ସେ ଟିମ୍ ତାଙ୍କର ରିପୋର୍ଟ ସବମିଟ୍ ମଧ୍ୟ କରିବେ।